ବାପା ବାପା ଗଣେଶ ପୂଜାରେ ମତେ ଡ୍ରେସ୍ ଦରକାର ଥିଲା। ପୁଅରେ ତୋ ପାଇଁ ଡ୍ରେସ୍ ଏବେ କରିଥିଲି, ପରେ କଲେ ହବନି ଦଶହରାକୁ? ନାଇଁ ନାଇଁ ମତେ ଏବେ ଦରକାର। ସାଉଗାରେ କିଛି ପହା ଦରକାର ଥିଲା। ସାଉଗାରେ କେତେ ଟଙ୍କା ଦରକାର ଥିଲା ରେ? ସାଇଲ ରଖିକିରି କିଛି ପହା ଦିଅନ୍ତୁ, ମୋ ପୁଅ ପାଇଁ ଡ୍ରେସ୍ କିଣିବି। ସାଉଗାରେ ଏଟା ତ ହବ 700 ଟଙ୍କା ଭିତରେ। ହଉ ଠିକ ଅଛି, ଦିଅନ୍ତୁ ସାଉଗାରେ। ଧନ୍ୟବାଦ ସାଉଗାରେ। ଠିକ ଅଛି। ପୁଅ ଡ୍ରେସ୍ ନେ। ଏ ପ୍ୟାଣ୍ଟଟା ଭଲ ଲାଗୁନି। तू जो रागी पैंटा फोपाड़ देलु तू बापा साइकिल बिकिरी तो मैं पैंट आनथिली ने ध भूल ହେଇଗଲା।